କେହି ଜଣେ ସାଧୁ କହିଲେ ଯେ ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି ତାହେଲେ ଏହା ନିଶ୍ଚିନ୍ତ ସମ୍ଭବ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ମଣିଷର ଆଚାର ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକିନା ହାରିବା ହିଁ ଜିତିବା ପାଇଁ ନୂଆ ଊର୍ଜା ସୃଷ୍ଟି କରେ। ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କର ବେଶୀ ହେବ। ପାଖରେ ତାହା ଧନ ହେଉ କିମ୍ବା ଭୋଜନ ସମ୍ମାନ ହେଉ କିମ୍ବା ଅପମାନ ଘୃଣା ହେଉ କିମ୍ବା ପ୍ରେମ, ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତରେ ଥାଏ ବା ସତ୍ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେହି ମନୁଷ୍ୟକୁ ହିଁ ମିଳିଥାଏ। ଦୁନିଆର ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ, କାହିଁକିନା ଏହା ହେଉଛି ସେହି ଦୋଷ ଯାହାକି କେବେ କ୍ଷମା କରିନଥାଏ। ଗୋଟିଏ ଭୁଲ ଅନେକ ଭୁଲ କରିବାକୁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ଡେରିରେ ହେବ କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକିଏ ଅପେକ୍ଷା କର, ସମୟ ସବୁ କିଛି ଫେରାଇ ଦେବ। ଜୀବନରେ ଗୋଟିଏ କଥା ମନେ ରଖିଥିବ, କିଏ ବି କିଛି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉ ନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କୁକର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଗୋଟିଏ ଜିନିଷ ସବୁବେଳେ କମ୍ ହୋଇ ଚାଲିଛି, ସେ ହେଉଛି ଆୟୁ। ଗୋଟିଏ ଜିନିଷ ସବୁବେଳେ ବଢ଼ି ଚାଲିଛି, ସେ ହେଉଛି ତୃଷ୍ଣା। ଗୋଟିଏ ଜିନିଷ ଯାହା ସବୁବେଳେ ସ୍ଥିର ଅଛି, ସେ ହେଉଛି ବିଧିର ବିଧାନ। ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେହି ଲୋକଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରିବ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତା'ର ମୂଲ୍ୟ କିଛି ରହୁନି ସେଭଳି ସମ୍ପର୍କ ରହିବା ବି ଅନୁଚିତ। ଏ ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାନ୍ତି। ଆବଶ୍ୟକତା ସରିଗଲେ ସମସ୍ତେ ଭୁଲିଯାଆନ୍ତି। ଆଜି ମୁଁ ଯେଉଁଠି ଅଛି, ମୋର ଯାହା ଅଛି ଏବଂ ଯାହା ବି ମୁଁ ଅନୁଭବ କରୁଛି, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ କୃତଜ୍ଞ। ମନେ ରଖନ୍ତୁ, ଯଦି ଖରାପ ମଣିଷମାନେ ବୁଝିଯାଆନ୍ତେ ତେବେ ଜଣେ ବଇଁଶୀବାଲା କେବେ ମହାଭାରତ ହେବାକୁ ଦେଇନଥାନ୍ତା।